केउं संख्या दुई द्वारा विभाज्य ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନରେ 0, 2, 4, 6, 8 ଥିବ ସେହି ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ। ଉଦାହରଣ ମାଧ୍ୟମରେ ବୁଝିବା। ମନେକର ସଂଖ୍ୟାଟି 20। 20ର ଏକକ ସ୍ଥାନରେ 0 ଅବସ୍ଥିତ। ଯେହେତୁ 20ର ଏକକ ସ୍ଥାନରେ 0 ଅବସ୍ଥିତ ତେଣୁ 20 ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେଇ ବୁଝିବା। ମନେକର ସଂଖ୍ୟାଟି 25। 25ର ଏକକ ସ୍ଥାନରେ 5 ଥିବାରୁ ଏହି ସଂଖ୍ୟା 25 ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଉଦାହରଣ ମାଧ୍ୟମରେ ଆଉ ଗୋଟେ ସଂଖ୍ୟା ନେଇ ବୁଝିବା। ମନେକର ସଂଖ୍ୟାଟି 28। 28ର ଏକକ ସ୍ଥାନରେ 8 ଅବସ୍ଥିତ। ତେଣୁ ଏହି ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରିବ। ଏହି ମାଧ୍ୟମରେ ଆମେ କହିପାରିବା କେଉଁ କେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ।